ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ ଭାବୁଥିବେ, ସୁଭଦ୍ରା ଟଙ୍କା କାହିଁକି ଆମର ଆସିନାହିଁ? ଯେଉଁ ମା ଭଉଣୀମାନଙ୍କର ଟଙ୍କା ଆସିନାହିଁ, ସେମାନେ ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କର ଟଙ୍କା କାହିଁକି ଆସିନାହିଁ। ସୁଭଦ୍ରା ଟଙ୍କା ନ ଆସିବାର କାରଣ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ସେପ୍ଟେମ୍ବର 17 ତାରିଖରେ ଯେଉଁ ସୁଭଦ୍ରା ଟଙ୍କାର ଶୁଭାରମ୍ଭ କରାଯାଇଥିଲା, ମାତ୍ର 25 ଲକ୍ଷ ମହିଳାମାନଙ୍କୁ ହିଁ ସୁଭଦ୍ରା ଟଙ୍କାର ଲାଭ ଦିଆଯାଇଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ସେପ୍ଟେମ୍ବର 17 ତାରିଖରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ଆଖି ଆଗରେ ରଖି ଓଡ଼ିଶା ସରକାର କ'ଣ କରିଥିଲେ ନା ମାତ୍ର 20-25 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ଦେଇଥିଲେ। ଆହୁରି ପାଖାପାଖି 70-80 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଲାଭ ମିଳୁନାହିଁ। ଯେଉଁମାନଙ୍କର ଲାଭ ମିଳୁନାହିଁ, ତ ତାଙ୍କର ଆଗାମୀ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ତେଣୁ ଆପଣ ବ୍ୟାଙ୍କ ଯାଇ ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ମୋଡ଼କୁ ଅନ୍ କରନ୍ତୁ। ଟଙ୍କା ନ ଯେଉଁମାନଙ୍କର ଟଙ୍କା ଆସିନାହିଁ, ତାଙ୍କର ଟଙ୍କା ନ ଆସିବାର ଗୋଟିଏ କାରଣ ହେଉଛି କେବଳ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡ଼ ଅନ୍ ନାହିଁ। ତେଣୁ ଆପଣମାନେ ଡିବିଟି ମୋଡ଼କୁ ଅନ୍ କରନ୍ତୁ। ଆଉ ଅନ୍ୟ କୌଣସି କାହାରି କଥାରେ ବିଭ୍ରାନ୍ତି ହୁଅନ୍ତୁ ନାହିଁ। ଆପଣ ଜନସେବା କେନ୍ଦ୍ର ଯାଆନ୍ତୁ, ଡିବିଟି ମୋଡ଼କୁ ଅନ୍ ଅଛି କି ନାହିଁ ଚେକ୍ କରନ୍ତୁ। ଦେଲେ ଆପଣ କେବଳ ବ୍ୟାଙ୍କ ଖାତାରେ ଡିବିଟି ମୋଡ଼ ଅନ୍ କରି ରଖନ୍ତୁ, ଆଉ କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ଡିବିଟି ମୋଡ଼ ଥିଲେ ହିଁ ଆପଣମାନେ ସରକାରୀ ସ୍ତରରେ ସମସ୍ତ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ, ଅନ୍ୟଥା ଟଙ୍କା ଆପଣ ପାଇପାରିବେ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ